ନିଜର ସ୍ୱାର୍ଥ ହାସଲ କରିବା ପାଇଁ ମଣିଷ ଯେ ଏତେ ତଳକୁ ଖସିଯାଏ ଆପଣମାନେ ଭାବି ବି ନଥିବେ। ଜଣେ ଜିଅନ୍ତା ମଣିଷକୁ ଯେ କେହି ଜାଳିଦେବେ ସେଇଟା ଆପଣମାନେ ଆଜିର ଅଧ୍ୟାୟରେ ଦେଖିବେ। ମୁକ୍ତିକୁ ଜିଅନ୍ତା ଜାଳିଦେବ ଆଉ ତାପରେ ଆସିବ ଅସଲ ଟୁଇଷ୍ଟ। ଆପଣମାନେ ସମସ୍ତେ ଦେଖିବେ ଯେ କ'ଣ ସବୁ ଘଟିଲା, ମୁକ୍ତି କ'ଣ ପ୍ରକୃତରେ ଜଳିଗଲା, ମୁକ୍ତି କ'ଣ ଆଗକୁ ପରିବର୍ତ୍ତନ ହେଇଯିବ, ମୁକ୍ତି କ'ଣ ବଦଳିଯିବ। ଆଗାମୀ ଅଧ୍ୟାୟରେ ପ୍ରକୃତରେ କ'ଣ ଏ ଧାରାବାହିକ ରହିବ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେବି। ପ୍ରକୃତରେ ମଣିଷ କେମିତି ଏତେ ତଳକୁ ଖସି ପାରିଲା ହେଲା ବୋଲି ଜଣେ ପ୍ରତିଶୋଧ ନେବା ନିଶାରେ ଜିଅନ୍ତା ଜାଳିଦେବ। ମୁକ୍ତିକୁ ଜାଳିଦେବ ସିନା, ହେଲେ ମୁକ୍ତି କ'ଣ ପରିବର୍ତ୍ତନ ହେଇଯିବ? ଏଇ ମୁକ୍ତିକୁ ଆପଣମାନେ ଆଗକୁ ଦେଖିବେ ନା କ'ଣ ହେବ? କ'ଣ ଆଦି ମୁକ୍ତିକୁ ଆସି ବଞ୍ଚାଇଦେବ? କ'ଣ ସବୁ ଘଟିବ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ସିନ୍ଦୁର ଅଧିକା ଧାରାବାହିକରେ କ'ଣ ସବୁ ଆଜି ଘଟିଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ହିଁ ଜାଣିଯିବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ କ'ଣ ହେବ ନା, ଆଦି ମୁକ୍ତିଙ୍କ ଜୀବନ ତ ଏବେ ଝଡ଼ ପରେ ଝଡ଼ ମାଡ଼ି ଚାଲିଛି। ଆଦି ଆଉ ମୁକ୍ତିର ବାହାଘର ହେବାର ଥିଲା, ହଳଦୀ ରେଶମ ସରିଛି ଏବଂ ହଳଦୀ ରେଶମ ପରେ ବାହାଘର ହେବାର ଅଛି। ହେଲେ ଏଇସବୁ ଭିତରେ ଘଟି ଯାଇଛି ବହୁତ ବଡ଼ କାଣ୍ଡ। ଆଦି ମୁକ୍ତି ସମ୍ପର୍କର ତିକ୍ତତା ମଝିରେ ମଝିରେ ଲାଗି ରହିଛି। ଆଦି ମୁକ୍ତିକୁ ବହୁତ ଭଲ ପାଉଛି ଆଉ ଦୁଇ ଜଣଙ୍କର ବାହାଘର ହେବାର ଥିଲା ଏବଂ ବାହାଘର ପୂର୍ବରୁ ଆପଣମାନେ ଦେଖିଥିବେ କି ପୂର୍ବରୁ ମୁକ୍ତି ସହ କ'ଣ ସବୁ ଘଟିଯାଇଛି ଆଉ ନିକଟରେ କ'ଣ ଘଟିଥିଲା ଆଉ ଏବେ ବି ସେମିତି କିଛି ଘଟିଛି। ଯେତେବେଳେ କି ଆଦି ମୁକ୍ତିଙ୍କର ବାହାଘର ହଳଦୀ ରେଶମ ସରିଯାଇଛି ଆଉ ଏହି ରେଶମ ସରିବା ପରେ ମୁକ୍ତିର ଅବସ୍ଥା ଏବେ ସାଂଘାତିକ। ମୁକ୍ତିକୁ ବେହୁସ୍ କରି ଜିଅନ୍ତା ଜାଳି ଦେବା ପାଇଁ ବସିଛି ବଡ଼ ମା। ଆଉ ଏତେ ତଳକୁ ଖସିଯାଇଛି, ମୁକ୍ତି ବଞ୍ଚି ଥାଉ ତାକୁ ଆଣି ଜୁଇରେ ପକାଇ ଦେଇଛି ଆଉ ଜୁଇରେ ବେହୁସ୍ ଅବସ୍ଥାରେ ତାକୁ ରଖି ତା ଦେହରେ ନିଆଁ ଲଗାଇ ଦେଇଛି। ଆଉ ଏତିକି ପରେ ଆସିବ ଅସଲ ଟୁଇଷ୍ଟ। କ'ଣ ହେବ ନା, ଆଦି ଆପଣମାନେ ଜାଣି ରଖନ୍ତୁ କି ଆଦି ଏସବୁକୁ ଦେଖି ନେଇଛି। ମୁକ୍ତି ଦେହରେ ନିଆଁ ଲାଗିବା ପୂର୍ବରୁ ଆଦି ସେଠାରେ ଆସି ପହଞ୍ଚି ଯାଇଛି ଆଉ ପହଞ୍ଚିବା ପରେ ମୁକ୍ତି ଦେହରେ ଜଷ୍ଟ ନିଆଁ ଲାଗିବା ଆରମ୍ଭ ହୋଇଥିବ ଯେ ଆଦି ମୁକ୍ତିକୁ ବଞ୍ଚେଇ ଦେବା। ଆଉ ଆପଣମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ କି ମୁକ୍ତି ବଦଳିବାର ନାହିଁ। ମୁକ୍ତିକୁ ଆପଣମାନେ ପୂର୍ବପରି ଦେଖିବେ। ମୁକ୍ତିକୁ ଆଜି ଆଦି ଠିକ୍ ସମୟରେ ଆସି ପହଞ୍ଚିବ ଆଉ ମୁକ୍ତିକୁ ବଞ୍ଚେଇ ଦେବ। ମୁକ୍ତି ଦେହରେ ନିଆଁ ଲାଗିବନି। ମୁକ୍ତିର ଅବସ୍ଥା ସାଂଘାତିକ ହୋଇଥିଲା ବୋଲି ଆଦି ଜାଣିଯିବ।